गाड़ी स्टार्ट होने तमें गाड़ी बाहर को जाओ नहीं सहजे तो हमें जंगल अच्छे एत जोर वर्षा हो तमें गाड़ी बाहर को जवाटा ठीक हम मत जा दुर्गा आम ये गाड़ी भितर बस रही घर पहुँच पारे मुझे देखु गाड़ी स्टार्ट हो जल्दी बाहर जी मुझे से कथा कौच आम जंगल अच्छु ये हिंस जंतु मैंने थे तुम एक बाहर को जवाटा ठीक हेनी दुर्गा तुम बुझुन कहीं गाड़ी भितर आम बस रही सब विपद आमको ही हम मुझे इंजिन खोल देखु गाड़ी जल्दी स्टार्ट आम जल्दी पलैबा ठीक अच्छे मुझे तुम सागर बाहर को आसवि दुर्गा किसी दरकार नहीं तुम ये भितर बस कहली ना मुझे सागर जी तुम एका जवाब देवी अच्छा हाँ घर Thank you.
कबाट खोलनि, कबाट खोले पर्सीटा भितरक आसिब। बोधे लाइट नहीं। रुआ मु देखुछ फोटो भी कम कर लगुच झड़ बस लाइन कटि जा दुर्गा, बहुत काठ पड़ी। अब चलो इधर नहीं जले दवा। Please try again later. सुन पाला तो अनुसूया कितने जोरे घड़घड़ी मारुची, कितने जोरे वर्षा होची। ये सामान्य वर्षा नहीं, आकुना प्रलय कहती महाप्रलय। आउ एमिति प्रलय आसिले कौन जानछ, एमिति प्रलय आसिले पापर विनाश हबो, आउ धर्म प्रतिष्ठा हबो। आमर घरे भी पापर विनाश हबो, आउ पापी मानकर भी विनाश हबो। मने रखिबु बाहाघर 30 दिन भितरे सूर्य आउ दुर्गा जदि गोटे राति भी एकाठी रहंती तेबे से झियो को केही मारी पारिबेनी। मो ना अनुसूया मुझा को मारिबा को थरे डिसाइड करे ता प्रति केबे भी अनुग्रह रखेनी। कळे बळे कौशले मुता को शेष कर दिए। गुरुमां को कहिबा अनुसारे दुर्गा मरीब, आउ जदि दुर्गा न मरे ताले मु ताको मारिबी। हाँ, दुर्गा को मु मारिबी। हठात एमती झड़ कहीं आसला जे दुर्गा और सूर्य घरे पहुँचले कि नहीं किछि जाना पड़लानी। मते भारी व्यस्त लगुच। शुण तुम्हें टे सूर्य को फोन कल टे पचारल से मैंने कौटी हेले The number you have dialed is not in service at this time.
is not in service at this time. Surja phone laguni. Tale gote kaam karo. Tame tanko ghar ko tike phone kari bujha. Jio jo hi pahunchile ni ki nahi. Tanko ghar loko kahi de. Oh. ତାଙ୍କ ଘର ଫୋନ୍ ବି ଲାଗୁନି ଘର ଫୋନ୍ ଲାଗୁନି ଶୁଣ ତମେ ଟିକେ ଦୁର୍ଗାର ଶାଶୁକୁ ଫୋନ୍ ଲଗା ପଚାରି ବୁଝ ସେମାନେ ପହଞ୍ଚିଲେଣି କି ନାହିଁ ନାଇଁ ଅନୁ ମୁଁ ତାଙ୍କୁ ଫୋନ୍ ଲଗେଇବିନି ତାଙ୍କୁ ଫୋନ୍ କଲେ ସେ ଇଆଡ଼ୁ ସିଆଡ଼ୁ ଦୁନିଆ କଥା କହିବେ ସେଇଠୁ କ'ଣ ହେଲା ଝିଅ ଯାଇ ପହଞ୍ଚିଲେଣି କି ନାହିଁ ସେ କଥା ତ ବୁଝିବା ନିହାତି ଦରକାର ନା ସେ ରାଗିକି ଯାହା କୁହନ୍ତୁ ତମେ ଟିକେ ଫୋନ୍ କର ହଁ ଯେ କିନ୍ତୁ ତମେ ଫୋନ୍ ଲଗାଅ ତମେ ଯଦି କଥା ନ ହବ ତାହେଲେ ମୁଁ କଥା ହେବି ଦୁର୍ଗା ଓ ସୂର୍ଯ୍ୟଙ୍କ କଥା ଭାବି ମୋତେ ଭାରି ବ୍ୟସ୍ତ ଲାଗୁଛି ଫୋନ୍ ଲଗାଅ ମୁଁ ଅଶୋକ କହୁଛି ଦୁର୍ଗା ଆଉ ସୂର୍ଯ୍ୟ ବାବୁ ଘରେ ପହଞ୍ଚିଲେଣି ଏ ପ୍ରଶ୍ନ ପଚାରିବାକୁ ତତେ ଟିକେ ଲାଜ ଲାଗୁନି ସେମାନଙ୍କୁ ଏକୁଟିଆ ଛାଡ଼ି ଦେଇକି ଏବେ ଜାଣିବାକୁ ଚାହୁଁଛୁ ସେମାନେ ଘରେ ପହଞ୍ଚିଲେ ନା ନାହିଁ ଘରେ ଆମେ ସମସ୍ତେ ବହୁତ ଚିନ୍ତାରେ ଅଛୁ ମୋତେ ଆପଣ ଯାହା କହୁଛନ୍ତି କୁହନ୍ତୁ ବୋମା ହେଲେ ଦୁର୍ଗା ଆଉ ସୂର୍ଯ୍ୟ ବାବୁ ଘରେ ପହଞ୍ଚିଲେ କି ନାହିଁ ଟିକେ କହିଦେଲେ ଆମର ଚିନ୍ତା ଯାଆନ୍ତି ଗରିବ ଲୋକମାନେ ମୂର୍ଖ ଏକଥା ମୁଁ ଜାଣିନଥିଲି ତମ ଘରେ ଟିଭି ନଥାଇପାରେ କିନ୍ତୁ ରେଡିଓ ତ ଥିବ ଆଟଲିଷ୍ଟ ଯଦି ରେଡିଓରୁ ନ୍ୟୁଜ୍ଟା ଶୁଣିଥାନ୍ତ ତାହେଲେ ସବୁ କଥା ଜାଣିପାରିଥାନ୍ତୁ ବାହାରର ଅବସ୍ଥା କ'ଣ କେତେ ଜୋର ଝଡ଼ ବର୍ଷା ହେଉଛି ରାସ୍ତାରେ ଗାଡ଼ି ମଟର ସବୁ ଯିବା ଆସିବା ବନ୍ଦ କରିଛନ୍ତି ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ୁଛି ମୂର୍ଖ କୋଟିକାର ତାମାନେ ସୂର୍ଯ୍ୟ ଓ ଦୁର୍ଗା କୋଉଠି ଅଟକି ଯାଇଛନ୍ତି ସେମାନଙ୍କ ଫୋନ୍ଟା ଲାଗୁନି ମୁଁ ଜାଣିପାରୁନି ସେମାନେ କେମିତି କୋଉଠି କୋଉ ଅବସ୍ଥାରେ ଅଛନ୍ତି ଆଉ ଆଜି ଯାହା ବି ସବୁ ହେଉଛି ସେଥିପାଇଁ ମୁଁ ଅନ୍ୟ କାହାକୁ ଦାୟୀ କରୁନି ନିଜକୁ ଦାୟୀ କରୁଛି ତୋର ସେ ହତଲକ୍ଷ୍ମୀ ଝିଅଟାକୁ ଯଦି ମୁଁ ଘରର ବୋହୁ ନ କରିଥାନ୍ତି ତାହେଲେ ଆଜି ଏଇ ଘଟଣା ଘଟିନଥାନ୍ତା ମତେ ତ ଲାଗୁଛି ମତେ ଲାଗୁଛି ତୋ ହତଲକ୍ଷ୍ମୀ ଝିଅ ପାଇଁ କେତେବେଳେ ମୋ ଜୀବନଟା ବି ଚାଲି ଯାଇପାରେ କ'ଣ ହେଲା କ'ଣ କହିଲେ ସେ କିଛି କହୁନ କାହିଁକି କୁହ କ'ଣ ହେଲା ସେମାନେ ପହଞ୍ଚିଲେ ନା ନାହିଁ ଅନୁସୟା କ'ଣ କହିଲା ସେଥିପାଇଁ ମୋର କିଛି ଚିନ୍ତା ନାହିଁ ମୁଁ ତା ପାଖରୁ କେବେ ଭଲ କଥା ଆଶା କରିନି ମୋର କେବଳ ଗୋଟାଏ ଚିନ୍ତା କି ସେ ଯେମିତି ଦୁର୍ଗାକୁ ବ୍ୟବହାର ଦେଖାଉଛି ମୋତେ ଜମା ଭଲ ଲାଗୁନି କ'ଣ ହେଇଛି ଦୁର୍ଗାକୁ ଅନୁସୟା କିଛି କହିଛି ନା କ'ଣ ମୋ ଝିଅର କିଛି ଅସୁବିଧା ହେଇନି ତ ଏ ଗହଣା ଯିଏ ଚୋରି କରିଛି ସିଏ ହଉଛି ତମ ବୋହୁ ଦୁର୍ଗା ଇଏ ଏ ଗହଣା ନେଇକି ତା ବାପାଙ୍କୁ ଦେଇଦେଇଛି ଆଉ ଇଏ ସେ ସବୁକୁ ନେଇକି ଗହଣା ଦୋକାନରେ ବିକି ସାରିଛନ୍ତି ଇଏ ଚୋର ଅପବାଦ ମୋ ମୁଣ୍ଡରେ ଲଗେଇ ଦିଅନ୍ତୁନି ବୋହୂମା ମୁଁ ଏ ଗହଣା ଚୋରି କରିନି ମା କି ମୁଁ ତାକୁ ନେଇ ଚୋରି କରିନି ମା କିଛି କହୁନ କାହିଁକି କିଛି ହେଲେ ତ କୁହ ନାଇଁ ଅନୁ ଦୁର୍ଗାର ଏଯାଏ କିଛି ଅସୁବିଧା ହେଇନି କିନ୍ତୁ ଅନୁସୟ ଯେ ପ୍ରକାର ବ୍ୟବହାର ଦେଖାଉଛି ଆଗକୁ ଯେ ତାର କିଛି ଅସୁବିଧା ନ ହବ ସେ କଥା କହି ହଉନି